ଭୋଜି ଖାଇବାକୁ ତ ଆମେ ସମସ୍ତେ ଭଲ ପାଉ, କିନ୍ତୁ ଭୋଜି ଶେଷରେ ଯୋଉ ଗରମା ଗରମ ବାସ୍ନାଦାର ଚାଉଳ କ୍ଷୀରି ମିଳେ ତାର ମଜା କିନ୍ତୁ ପୁରା ଅଲଗା। ଯଦି ଆପଣ ବି ଘରେ ପୁରା ଭଣ୍ଡାର ବା ଭୋଜି ଷ୍ଟାଇଲ ଭଳି ଗାଢ କ୍ଷୀରି ସ୍ୱାଦ ଚାହୁଁଛନ୍ତି, ସେ ବି ବହୁତ ଜଲ୍ଦି ଆଉ ସହଜ ଉପାୟରେ, ତେବେ ରେସିପି ଖାସ୍ ଆପଣଙ୍କ ପାଇଁ। ଏ ସ୍ପେଶାଲ କ୍ଷୀରି ବନେଇବା ପାଇଁ ଏଠି ଆମେ ଗୋଟେ କପ୍ ପାଖାପାଖି 100 ଗ୍ରାମର ଅରୁଆ ଚାଉଳର ବ୍ୟବହାର କରିବା। ଆପଣ ଚାହିଁଲେ ଅରୁଆ ଚାଉଳ ବଦଳରେ ବାସୁମତୀ ଚାଉଳର ବ୍ୟବହାର କରିପାରିବେ। ପ୍ରଥମେ ଆମକୁ ଚାଉଳକୁ ଧୋଇବାକୁ ତ ହବ, କିନ୍ତୁ ଜମାରୁ ରଗଡିକି କିମ୍ବା ଚପେଇକି ନୁହଁ। ବାସ୍ ହାଲକା ହାତରେ ଦୁଇଥର ଧୋଇ ଏହାର ଷ୍ଟାର୍ଚକୁ ବାହାର କରିନେବେ। ଚାଉଳକୁ ଧୋଇ ସାରିଲା ପରେ ୟାକୁ 20 ରୁ 30 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଭୋଜି ଷ୍ଟାଇଲର କ୍ଷୀରି ନର୍ମାଲି କଢେଇରେ ହୁଏ, କିନ୍ତୁ ଆମେ ସେମ୍ ଟେଷ୍ଟ ପ୍ରେସର କୁକରରେ ବି ବନେଇ ପାରିବା, ଯୋଉଟା କି ବହୁତ ଜଲ୍ଦି ହେଇଯିବ ଯଦି ଆପଣ ଚାଉଳ ଆଉ ପାଣିର ମେଜରମେଣ୍ଟ ଠିକ ରଖିଥିବେ। ପ୍ରଥମେ ଗୋଟେ ଚାମଚ ଦେଶୀ ଗୁଆ ଘିଅକୁ ନେବା। କ୍ଷୀରି ବନେଇବା ପାଇଁ ତେଲ ବଦଳରେ ଘିଅକୁ ନିହାତି ବ୍ୟବହାର କରନ୍ତୁ। ଘିଅ ଗରମ ହବା ମାତ୍ରେ ପ୍ରଥମେ ପକେଇବା କାଜୁ। ମନେ ରଖିବେ ଗ୍ୟାସର ଫ୍ଲେମକୁ ପୁରା ଲ ରଖିବେ। କାଜୁକୁ ହାଲକା ଭାଜିଲା ପରେ ହିଁ କିସମିସକୁ ପକେଇବା, ନହେଲେ କିସମିସ ଜଳିଯିବ ଆଉ କ୍ଷୀରିର ଟେଷ୍ଟ ଖରାପ ହେଇଯିବ। ଆମେ ଏଠି କାଜୁ ଆଉ କିସମିସକୁ ନେଇଛୁ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଲଗା ଡ୍ରାଇ ଫ୍ରୁଟ୍ସକୁ ବି ମିଶାଇ ପାରିବେ, ଆଉ ଡ୍ରାଇ ଫ୍ରୁଟ୍ସର କ୍ୱାଣ୍ଟିଟିକୁ ବି କମ୍ ବେଶୀ ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। କାଜୁ ହାଲକା ଟିକେ ଗୋଲ୍ଡେନ ଆଉ କିସମିସ ଏମିତି ଫୁଲିଗଲା ପରେ ୟାକୁ ବାହାର କରିନେବା, ଆଉ ୟାକୁ ୟୁଜ୍ କରିବା ଲାଷ୍ଟରେ। ଏବେ ଆଉ ଏକ୍ସଟ୍ରା କିଛି ଘିଅ ପକେଇବା ଦରକାର ନାହିଁ। ବାକି ଘିଅରେ ଚାଉଳକୁ ମିଶାଇ ନେବା। ଚାଉଳକୁ ଭିଜେଇବାର 20 ମିନିଟ୍ ପରେ ୟାକୁ ଗୋଟେ ଛାଣି ଉପରେ ରଖିନେବେ, ଯାହାଦ୍ୱାରା ଏଥିରୁ ଏକ୍ସଟ୍ରା ପାଣି ବାହାରିଯିବ ଆଉ ଏଠି ୟାକୁ ଭାଜିବା ପାଇଁ ଇଜି ହବ। 2 ରୁ 3 ମିନିଟ୍ ପାଇଁ ଚାଉଳକୁ ଘିଅ ସହିତ ଭାଜି ନିଅନ୍ତୁ, ଆଉ ଏଥିରେ ସିଧା ମିଶାନ୍ତୁ ପାଣି। ଯେହେତୁ ଆମେ ପ୍ରେସର କୁକର ବ୍ୟବହାର କରୁଛେ, ତ ପାଣିର କ୍ୱାଣ୍ଟିଟି ପରଫେକ୍ଟ ହବା ଦରକାର। ଗୋଟେ କପ୍ ଚାଉଳ ବଦଳରେ 3 ରୁ 3.5 କପର ପାଣି ବ୍ୟବହାର କରନ୍ତୁ ଚାଉଳ ପରଫେକ୍ଟ ସିଝିବା ପାଇଁ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର କ୍ଷୀରି ବନାଉଛନ୍ତି, ତ ଏଇ ରେସିଓରେ ଚାଉଳ ଆଉ ପାଣିର ବ୍ୟବହାର କରିବେ। ଅଳ୍ପ ଟିକେ ଲୁଣକୁ ମିଶାନ୍ତୁ, ଇଏ ଟେଷ୍ଟକୁ ପୁରା ବାଲାନ୍ସ ରଖିବ। ଯେମିତି ଆପଣ କ୍ଷୀରି ଖାଇବେ ଆପଣଙ୍କ ପାଟି ପାଣିଚିଆ ଲାଗିବନି, ପୁରା ରିଚ୍ ଫ୍ଲେଭର ଆସିବ। ଗ୍ୟାସର ଫ୍ଲେମକୁ ପୁରା ଲ ରଖନ୍ତୁ, ଆଉ 3 ରୁ 4ଟା ହୁଇସିଲ୍ ଆସିବା ପାଇଁ ୟାକୁ ଛାଡ଼ି ଦିଅନ୍ତୁ। ନର୍ମାଲି ଏ 10 ରୁ 15 ମିନିଟ୍ ସମୟ ଲାଗିବ, କିନ୍ତୁ ପ୍ରେସର କୁକର ଆଉ ଚାଉଳର କ୍ୱାଣ୍ଟିଟି ଉପରେ ୟାର ଟାଇମ ଡିପେଣ୍ଡ କରୁଛି। 3 ରୁ 4ଟା ହୁଇସିଲ୍ ଆସିଲା ପରେ ପ୍ରେସର କୁକରରୁ କଭର ନ କାଢିକି ଏମିତି ଛାଡ଼ି ଦିଅନ୍ତୁ। ଏବେ ଚାଲନ୍ତୁ ଫାଇନାଲ ଷ୍ଟେପକୁ। ଗୋଟେ କଢେଇ କିମ୍ବା ଡେକ୍ଚିକୁ ନିଅନ୍ତୁ, ଆଉ ଏଥିରେ ନେବା 1 ଲିଟର ଫୁଲ କ୍ରିମ୍ କ୍ଷୀର। କ୍ଷୀର ହାଲକା ଟିକେ ନଖ ଉଷୁମ ଗରମ ହେଇଗଲା ପରେ ଏଥିରେ ମିଶେଇବା 100 ଗ୍ରାମ ମିଲ୍କ ପାଉଡର। ମିଲ୍କ ପାଉଡର ଯେତେ ଅଧିକା ମିଶେଇବେ କ୍ଷୀର ସେତେ ଜଲ୍ଦି ଗାଢ ହେଇଯିବ, ଆଉ କ୍ଷୀରିର ଟେଷ୍ଟ ବି ଅଧିକା ଲାଗିବ। ଗୋଟେ ହୁଇସ୍କ ସାହାଯ୍ୟରେ ୟାକୁ ଭଲ ଭାବରେ ମିଶେଇ ନେବା, ଯେମିତିକି ଏଥିରେ ଆଦୌ ବି ଲମ୍ସ ରହିବନି। 2 ରୁ 3ଟା ଅଳେଇଚକୁ ନିହାତି ମିଶେଇବା, ଯୋଉଥିରେ କ୍ଷୀରିର ବାସ୍ନା ବହୁତ ବଢିଆ ଆସିବ। ଏବେ ଏଥିରେ ପାଖାପାଖି 100 ଗ୍ରାମ ଚିନି ମିଶେଇବା। ଚିନିର କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। କ୍ଷୀରକୁ 4 ରୁ 5 ମିନିଟ୍ ଫୁଟେଇ ସାରିଲା ପରେ ଏବେ ଆମେ ଚାଉଳକୁ ମିଶେଇବା, ଯୋଉଟା ଆମେ ପ୍ରେସର କୁକରରେ ସିଝେଇ ନେଇଥିଲେ। ଚାଉଳକୁ ଏଠି ମିଶେଇବା ଆଗରୁ ୟାକୁ ଟିକେ ଘାଣ୍ଟି ଦେବେ। ଏବେ ଚାଉଳକୁ ଏଠି କ୍ଷୀର ସହିତ ଲଗାତାର ଚଲେଇ ନେବା। ୟାକୁ ଲଗାତାର ଚଲେଇ ନିଅନ୍ତୁ କ୍ଷୀରି ଗାଢ ହବା ପାଇଁ। ଶେଷରେ ମିଶେଇବା ଡ୍ରାଇ ଫ୍ରୁଟ୍ସ, ଯୋଉଟା ଆଗରୁ ଆମେ ଭାଜି ନେଇଥିଲେ। ଟିକେ କେଶରକୁ ବି ମିଶେଇ ପାରିବେ, ଇଏ ପୁରା ଅପସନାଲ। ଦେଖନ୍ତୁ ପୁରା ଗାଢ ଆଉ ଭୋଜି ଷ୍ଟାଇଲ କ୍ଷୀରି ରେଡି ହେଇସାରିଛି ସର୍ଭ ପାଇଁ। ଇଏ ଥଣ୍ଡା ହେଇଗଲା ପରେ ଆହୁରି ବଢିଆ ହେଇଯିବ। ୟାର ଟେକ୍ସଚର ଦେଖନ୍ତୁ ପୁରା ପରଫେକ୍ଟ। ତ ଆପଣ ବି ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆସିବୁ ନୂଆ ଏକ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।